ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବାକୁ ଯାଉଛେ ଚିକେନ୍ 65 ବିରିୟାନୀ। ଚିକେନ୍ 65 ବିରିୟାନୀ ପାଇଁ ଆମେ ଏଠି ଫାଷ୍ଟ ଚାଉଳ ନେଇଯିବା, ବାସୁମତୀ ଅରୁଆ ଚାଉଳ ନେଇଯିବା, ଯେଉଁଟାକି ବିରିୟାନୀ ରାଇସ୍ ଭାବରେ ୟୁଜ୍ ହୁଏ। ତ ସେଥିରେ ଆମେ ଆଗ ପାଣି ଦେଇକି 15 ମିନିଟ୍ ପାଇଁ ବତୁରେଇ ନେବା। ତାପରେ ଏଠି ଆମେ ଚିକେନ୍ ପିସ୍ ଗୁଡ଼ିକ ନେଇଯାଇଛେ। ଚିକେନ୍ ପିସ୍ରେ ଆମେ ଏବେ ହଳଦୀ, ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ମୁଁ ଏଠି କାଶ୍ମୀର ରେଡ଼୍ ମିର୍ଚି ନେଇଛି। ତାପରେ ଅଦା ରସୁଣ ଛେଚା ନେଇଛି, ଆପଣ ଚାହିଁଲେ ବଟା ନେଇପାରିବେ। ଆଉ ଫାଳେ ଲେମ୍ବୁକୁ ନେଇକି ଚିପୁଡ଼ି ଦେବା। ତାପରେ ଏଠି ଏବେ ଆମେ ଦହି ଆଡ଼୍ କରିନେବା। ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି। ତାପରେ ଏଠି ଆମେ ଅଣ୍ଡା ଗୋଟେକୁ ଆଡ଼୍ କରିନେବା। ଆପଣ ଚାହିଁଲେ 2ଟା ଅଣ୍ଡା ନେଇପାରିବେ, ଯଦି ଆପଣଙ୍କ ଚିକେନର କ୍ୱାଣ୍ଟିଟି ବେଶୀ ଥିବ। ତ ମୁଁ ଏଠି ଗୋଟେ ଅଣ୍ଡା ନେଇଯାଉଛି। ନେକ୍ସଟ ଏବେ ଗୋଟେ ଚାମଚ ମଇଦା ଆଡ଼୍ କରିନେବା। ତାପରେ 2ରୁ 3 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେବା। ତାପରେ ଗୋଲମରିଚ ଗୁଣ୍ଡ, କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମେ କୌଣସି ଫୁଡ଼୍ କଲର୍ ଆଡ଼୍ କରିନେ। ଯଦି ଆପଣ ଚାହିଁବେ, ତାହେଲେ ଫୁଡ଼୍ କଲର୍ ଆଡ଼୍ କରିପାରିବେ, କିନ୍ତୁ ଫୁଡ଼୍ କଲର୍ ଆଡ଼୍ କରିବା କିଛି ନେସେସାରୀ ନାହିଁ। ତାପରେ ଏବେ ୟାକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ଆମକୁ ଏଠି 15ରୁ ଅଧଘଣ୍ଟେ ପର୍ଯ୍ୟନ୍ତ ତାକୁ କଭର୍ କରିକି ରଖିବାକୁ ପଡ଼ିବ। ତାପରେ ଏବେ ଏଠି ବିରିୟାନୀ ପାଇଁ ଗୋଟେ ପ୍ରେସର୍ କୁକର୍ରେ ତେଲ କିଛି ନେଇଯିବା। ତାପରେ ସେଥିରେ ଗୋଟା ମସଲା ଆଡ଼୍ କରିନେବା। ଗୋଟା ମସଲାରେ ଡାଲଚିନି, ଗୁଜୁରାତି ଆଉ ଷ୍ଟାର୍ ମସଲା, ଶୁଖିଲା ଲଙ୍କା, ତେଜପତ୍ର, ଲବଙ୍ଗ ଇତ୍ୟାଦିକୁ ନେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ସେଥିରେ ଭଜା ହେଇଥିବା ପିଆଜକୁ ଆଡ଼୍ କରିନେବା। ଭଜା ହେଇଥିବା ପିଆଜକୁ ଆଡ଼୍ କରି ଟିକେ ଭାଜି ନେବା। ତାପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା। ଅଦା ରସୁଣ ପେଷ୍ଟକୁ ଆଡ଼୍ କଲା ପରେ ତାପରେ ତାକୁ ଭଲ ଭାବରେ ଟିକେ ଭାଜି ନେବା। ଏବେ ସେଥିରେ କଟା ହେଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏବେ ସେଥିରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଆଉ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ସେଥିରେ ଟିକେ ଦହି ଆଡ଼୍ କରିନେବା। ଫ୍ରେଶ୍ ଦହି ଆଡ଼୍ କରିନେବା। ଆପଣ ଚାହିଁଲେ ଆଉ ଟିକେ ବେଶୀ କ୍ୱାଣ୍ଟିଟିର ମଧ୍ୟ ଦହି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ସେଥିରେ ଏବେ ବିରିୟାନୀ ପେଷ୍ଟ ଗୋଟେ ଆଡ଼୍ କରିବା। ଆପଣ ଯଦି ଏ ବିରିୟାନୀ ପେଷ୍ଟର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ତାପରେ ଏଥିରେ ଧନିଆ ପତ୍ରକୁ, କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରିବା, ପୁଦିନା ପତ୍ର ଆଡ଼୍ କରିବା, ତାକୁ ଭଲ ଭାବରେ ଗୋଳେଇ ନେବା। ପୁଦିନା ପତ୍ର ଆଉ ଧନିଆ ପତ୍ର ଦ୍ୱାରା ବିରିୟାନୀର ଫ୍ଲେଭରଟା ବହୁତ ଭଲ ଆସିଥାଏ, ତ ସେଥିପାଇଁ ମଷ୍ଟ ଟ୍ରାଏ କରିବେ ତାକୁ ଆଡ଼୍ କରିବାକୁ। ତାପରେ ଏବେ ସେ ଯେଉଁ ଚାଉଳ ଆମେ ବତୁରେଇଥିଲେ, ତାକୁ ଭଲ ଭାବରେ 2ରୁ 3 ଥର ତାକୁ ଭଲ ଭାବରେ ଧୋଇକି, ତାପରେ ପାଣି ତାର ସବୁ ବାହାର କରିକି ତାପରେ ଆମେ ତାକୁ ଆଡ଼୍ କରିବା। ଚାଉଳରେ ଷ୍ଟାର୍ଚ ଯେମିତି କିଛି ନ ରହିଥିବ, ସେତିକି ପର୍ଯ୍ୟନ୍ତ ଆମେ ତାକୁ ଧୋଇକି ତାପରେ ତାକୁ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ମୁଁ ଏଠି ଗରମ ପାଣି ଆଡ଼୍ କରିଛି। ଆଉ ପାଣି ଚାଉଳର ଡବଲ୍ ଆମାଉଣ୍ଟ ହେବା ଦରକାର। ତ ଡବଲ୍ ଆମାଉଣ୍ଟ ଠାରୁ ଯଦି ଗୋଟେ କପ୍ ଟିକେ କମ୍ ପକାଇବେ ବି ଚଳିବ, କିନ୍ତୁ ଡବଲ୍ ଆମାଉଣ୍ଟ ପକାଇଲେ ସେଇଟା ଭଲ ଭାବରେ ସିଝିଯିବ। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏବେ ସେଥିରେ ଗୁଆ ଘିଅ ଟିକେ ପକାଇଦେବା। ଗୋଟେ ଚାମଚ ମୁଁ ଏଠି ନେଇଛି, ଆପଣ ଚାହିଁଲେ 2 ଚାମଚରୁ 3 ଚାମଚ ଆଡ଼୍ କରିପାରିବେ। ତାପରେ ଟିକେ କେୱଡ଼ା ୱାଟର୍ ଟିକେ ଆଡ଼୍ କରିନେବା। ଆପଣଙ୍କ ପାଖରେ ଯଦି ରୋଜ୍ ୱାଟର୍ ଅଛି, ତାହେଲେ ରୋଜ୍ ୱାଟର୍ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏବେ ତାକୁ କଭର୍ କରିକି ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଏବେ ଆମେ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଛାଣିବା ପାଇଁ କଢ଼େଇରେ ତେଲ ଗରମ କରିନେବା। ତ କଢ଼େଇରେ ମୁଁ ଏଠି ତେଲ ଆଡ଼୍ କରିନେଇଛି। ତାପରେ ଚିକେନ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଗୋଟେ ପରେ ଗୋଟେ ପିସ୍ ଆଣିକି ତେଲରେ ଆଡ଼୍ କରିବା। କେୟାରଫୁଲି ଆଡ଼୍ କରିବା, ନହେଲେ ତେଲ ଛିଟକିକି ଆପଣଙ୍କ ଉପରେ ପଡ଼ିପାରେ। ତ ତ ସେଥିପାଇଁ ଧୀରେ ଧୀରେ ଦେଖିକି ଆପଣ ଆଡ଼୍ କରିନେବେ। ସବୁ ପିସ୍ ଗୁଡ଼ିକ ଆଡ଼୍ କରିନେଲା ପରେ ସେଇଟାକୁ କୁକ୍ କରିବା ଟିକେ ସମୟ ପର୍ଯ୍ୟନ୍ତ। ତାପରେ ଯେମିତି ତଳ ପଟଟା ଟିକେ ରେଡ଼ନେସ୍ ଆସିଯିବ, ଗୋଲ୍ଡେନ୍ ବ୍ରାଉନ୍ ଆସିଯିବ, ତ ତାପରେ ତାକୁ ଓଲଟେଇ ନେବା। ଓଲଟେଇ ନେଲା ପରେ ଦେଖନ୍ତୁ, ଦୁଇ ପଟ ଯାକ ଭଲ ଭାବରେ ହେଇଯାଇଛି, କ୍ରିସ୍ପି ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତାପରେ ତାକୁ ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏମିତି ଗୋଟେ ପରେ ଗୋଟେ ଆପଣ ସବୁ ଯାକ ଚିକେନକୁ ଫ୍ରାଏ କରିନେବେ। ଏବେ ଦେଖିବା, ଗୋଟେ ହୁଇସିଲ୍ ପରେ ବିରିୟାନୀଟି ପୁରା ରେଡ଼ି ହେଇଯାଇଛି। ଚାଉଳଟି ପୁରା ଗୋଟା ଗୋଟା ଅଛି। ତାପରେ ଏବେ ଚିକେନ୍ 65 ପାଇଁ ଆମେ ଗୋଟେ ପ୍ୟାନ୍ରେ ଟିକେ ତେଲ ନେଇଯିବା। ତାପରେ ସେଥିରେ କଟା ହେଇଥିବା ରସୁଣ ଆଡ଼୍ କରିକି ତାକୁ ଟିକେ ସମୟ ପର୍ଯ୍ୟନ୍ତ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ରସୁଣଟି ପୁରା ଭାଜି ହେଇଗଲା ପରେ ତାପରେ ସେଥିରେ କଟା ହେଇଥିବା କଞ୍ଚା ଲଙ୍କାକୁ ଆଡ଼୍ କରିନେବା। ତାପରେ ତାକୁ ଟିକେ ଫ୍ରାଏ କରିନେବା। ଟିକେ ସମୟ ଫ୍ରାଏ ହେଇସାରିଲା ପରେ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିନେବା। ଭୃସଙ୍ଗ ପତ୍ରକୁ ଆଡ଼୍ କରିସାରିକି ଭଲ ଭାବରେ ତାକୁ ଟିକେ ଫ୍ରାଏ କରିନେବା। ଚିକେନ୍ 65ରେ ସେମିତି କିଛି ସସ୍ ଆଡ଼୍ ହେଇନଥାଏ। ଯଦି ଆପଣ ସସ୍ ଆଡ଼୍ କରିବାକୁ ଚାହୁଁଥିବେ, ତାହେଲେ ଆଡ଼୍ କରିବେ। କିନ୍ତୁ ସସ୍ ଆଡ଼୍ କଲେ ବେଶୀ ଭଲ ଫ୍ଲେଭର୍ ଆସିନଥାଏ, ସେଥିପାଇଁ ମୁଁ ଆଡ଼୍ କରିନି। ତାପରେ ଏବେ ସେ ଫ୍ରାଏଡ଼୍ ଚିକେନ୍କୁ ଆଡ଼୍ କରିନେବା ଆଉ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା। ଗୋଲମରିଚ ଗୁଣ୍ଡକୁ ଆପଣ 1 ଟି ସ୍ପୁନ୍ ପର୍ଯ୍ୟନ୍ତ ଆଡ଼୍ କରିପାରିବେ। ତା'ର ଫ୍ଲେଭର୍ଟା ବହୁତ ଭଲ ଆସିବ। ଏବେ ହେଇଗଲା ପରେ ତାକୁ ଏବେ ସର୍ଭିଂ ପ୍ଲେଟ୍ରେ ଆମେ ତାକୁ ସର୍ଭ କରିନେବା। ଫାଷ୍ଟ ବିରିୟାନୀକୁ ଆଡ଼୍ କରିବା। ତା ଉପରେ ଯେଉଁ ଚିକେନ୍ 65 ଆମେ ଏବେ ବନେଇଥିଲେ, ତାକୁ ଆଡ଼୍ କରିକି ରଖିନେବା। ଆପଣ ଚାହିଁଲେ ଆଗ ଚିକେନ୍ 65କୁ ଆଡ଼୍ କରିକି ତା ଉପରେ ବିରିୟାନୀ ରାଇସ୍ ଦେଇପାରିବେ, ତା ଉପରେ ପୁଣି ଚିକେନ୍ 65 ଦେଇପାରିବେ। ତ ଆଡ଼୍ କରିନେବା, ତାକୁ ଏବେ ସର୍ଭ କରିନେବା। ଏଇଟା ଖାଇବାକୁ ବହୁତ ହି ଭଲ ଲାଗେ, ସମସ୍ତଙ୍କୁ ପ୍ରାୟ ବହୁତ ହି ଭଲ ଲାଗେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ।